ଟଙ୍କା ମାଗୁଛନ୍ତି ଶିକ୍ଷକ। ନାମଲେଖା ଆବାସପତ୍ର କ୍ରୟ ପାଇଁ ଦେବାକୁ ପଡୁଛି 2000 ଟଙ୍କା। ଟଙ୍କା ନ ଦେଲେ ମିଳିବନି ସ୍କଲାରସିପ, ହଷ୍ଟେଲରେ ରହିପାରିବେନି ପିଲା। ଗଜପତି ରାୟଗଡ଼ ବ୍ଲକର ଏସ୍ କରଡ଼ା ସିଂ ଗାଁରେ ପ୍ରଧାନ ଶିକ୍ଷକ ଆଦାୟ କରୁଛନ୍ତି ଟଙ୍କା। ଗାଁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବେନୁ ଦଳଇଙ୍କ ବିରୋଧରେ ଏପରି ସାଂଘାତିକ ଅଭିଯୋଗ ଆଣିଛନ୍ତି ଅଭିଭାବକ। 2000 ଟଙ୍କା ଦେଲେ ହଷ୍ଟେଲରେ ଝିଅ ରହିବ ବୋଲି କହିଲା, ହେଲେ ଆମେ ବାଧ୍ୟ କରିକି ଋଣ ବାଡ଼ି କରିକି 2000 ଟଙ୍କା ବାନ୍ଧିକି ଝିଅ ହଷ୍ଟେଲରେ ଅଛି। 2000 ଟଙ୍କା ଯଦି ବାନ୍ଧିବୁ ନାହିଁ ବୋଇଲେ ଏଡ୍ରେସ୍ କଲର୍ରେ ତୋର ଝିଅ ରହିବ ବୋଲି କହିଲା। ସାର୍ କ୍ଲାସ୍ ଦେଉନି, କ'ଣ ପାଇଁ 2000 ଟଙ୍କା ମାଗୁଛୁ ବୋଲି କହିବାରୁ, କ୍ଲାସ୍ ହେବ ମାସେ ଦୁଇ ମାସ ରହିକି ଖୋଲା ହେବ ବୋଲି କହିଲା। ଆମର ପିଲା ଗୋଟେ ଜଏନ୍ କରିବେ ବୋଲିକି ଆଶ୍ରମରେ ରଖିଦେବା ଆଜ୍ଞା ବୋଲି କହିଲି। ତାକୁ କହିଲା ହଁ ବୋଇଲା, ହଁ ବୋଲିକି ଆଉ ସେ ଜଣଙ୍କର ପାଖରେ ପଇସା 2000 ଟଙ୍କା ଲେଖାଇ ଦେଇଥିଲେ, ମୁଁ ସେ ପିଲା ଜଏନ୍ କରିବି ବୋଲି କହିଲା। ଆଉ ତୁମକୁ 2000 ଟଙ୍କା କୁଆଡ଼େ ପାଇବୁ ଯେ ଆହୁରି ଜଏନ୍ କରିବୁ ବୋଲି କହିଲା। ମୁଁ ବି କୁଆଡ଼େ ସେତିକି ଟଙ୍କା ପାଇବି ଯେ ମୁଁ ଜଏନ୍ କରିବି ବୋଲିକି ମୁଁ ବି ମନ କଷ୍ଟ ଲାଗିଲା। ଗୋଟେ ପିଲାକୁ ମୁଁ ଆମର ନିଜର ବାଣିଜ୍ୟ ଆକା ଜଏନ୍ କରିବାକୁ ନେଇଥିଲି, ସେ ବେଳେ ହେଡ଼ମାଷ୍ଟରକୁ କ'ଣ କହିଲା ବେଲେ 2000 ଟଙ୍କା ଦେଲେ ଜଏନ୍ କରିବି ବୋଲି କହିଲା। ନାଇଁ ଆସିଥିଲା, ତାପରେ ଆସିଥିବାରୁ ମୁଁ ହେଲେ 2000 କ'ଣ ପାଇଁ ମାଗୁଛି ବୋଲି ମୁଁ ଯାଇକି ପଚାରିବାରୁ, ନାଇଁ ଆମେ 2000 ଲେଖା ଏକା ଦେଲେ ଆମେ ଜଏନ୍ କରିବୁ ବୋଲି କହିଲା ସେ ହେଡ଼ମାଷ୍ଟରକୁ ସାର୍କୁ। ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷା, ମାଗଣା ପୁସ୍ତକ, ମାଗଣା ପୋଷାକ ବଣ୍ଟନର ନାରା, କିନ୍ତୁ ଆଦିବାସୀ ଜିଲ୍ଲାରେ ପିଲାଙ୍କ ଠାରୁ ଆଦାୟ ହେଉଛି ଟଙ୍କା। ସରକାରୀ ଆଇନରେ ଗୋଟିଏ ବ୍ୟବସ୍ଥା ଓ ତୃଣମୂଳ ସ୍ତରରେ ବାସ୍ତବ ଚିତ୍ର ଅଲଗା। ଅନ୍ୟପଟେ ପ୍ରଧାନ ଶିକ୍ଷକ ଶ୍ରୀନିବାସ ପ୍ରତିକ୍ରିୟା ରଖୁଛନ୍ତି। ଗୋଟେ ପଟେ କହୁଛନ୍ତି ନାମାଙ୍କନ ପାଇଁ ଟଙ୍କା ନିଆଯାଉଛି, କିନ୍ତୁ କ୍ୟାମେରା ପଛପଟେ କହୁଛନ୍ତି ସ୍କୁଲର ଆବାସପତ୍ର କ୍ରୟ ପାଇଁ ଅଭିଭାବକ ଖୁସିରେ ଟଙ୍କା ଦେଉଛନ୍ତି। ସେପଟେ ଏଡିଏମ୍ ସଂଗ୍ରାମ କିଶୋରୀ ପଣ୍ଡା କହିଛନ୍ତି ଘଟଣାର ତଦନ୍ତ ହେବ ଓ କାର୍ଯ୍ୟାନୁଷ୍ଠାନ ନିଆଯିବ। ସତ୍ୟତା ତ ହୁଏ, ତା ପରବର୍ତ୍ତୀ କଥା ମୁଁ ପରେ ଆପଣମାନଙ୍କୁ କହିବି, କିନ୍ତୁ ସେଗୁଡ଼ା ମୁଁ କିଛି ଜାଣିନି। ଯଦି ଇଏ ହେଇଥିବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମ୍ପୃକ୍ତ ଅଛନ୍ତି, ଦେଖନ୍ତୁ ଏଇ ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି ସେ ଏଭଳିଆ ପଇସା ନେବାଟା ଆମର ନଲେଜକୁ ଆସିଛି, ଏବଂ ତା ପାଇଁ ବୋଲିକି ଆମେ DW ଏବଂ DCPO ଅଧୀନରେ କମିଟି କରୁଛୁ। ସେମାନେ ଆଜି ଭିତରେ ସେମାନେ ରିପୋର୍ଟ ଦେବେ, ଷ୍ଟ୍ରିକ୍ଟ ଆକ୍ସନ ବି ଟେକେନ୍ ଏଗେନ୍ସଟ୍ ଦୋଜ୍ ହୁ ଆର୍ ଇନଭଲ୍ଭ। ଆମେ ତ ଆଦିବାସୀ କୂଳରେ ବହୁତ କଷ୍ଟରେ ବଞ୍ଚୁଛନ୍ତି, ବହୁତ କଷ୍ଟରେ ଆଦାୟ ହେଉଛି, ଆଉ ଲେବର କାମ ଆଉ କାମ କରିକି ସେ ପିଲାମାନେ ପାଠ ପଢ଼ାଉଛନ୍ତି, କିନ୍ତୁ ସରକାର ବା ପ୍ରଧାନ ଶିକ୍ଷକମାନଙ୍କୁ ଆଇ 2000 ଟଙ୍କା ଲେଖାଏଁ ଜଏନିଂ ବାବଦକୁ ନେଇଯାଉଛି। ସେପଟେ ସବୁ ଜାଣିଶୁଣି ଚୁପ୍ ବସିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ। ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ ତାହା ଦେଖିବାକୁ ବାକି ରହିଲା। ଗଜପତିରୁ କ୍ୟାମେରା ପର୍ସନ ହେମନ୍ତ ପ୍ରଧାନଙ୍କ ସହ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।